Hello friend, welcome to my channel ବର୍ଷା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ୱେତା। ସାଙ୍ଗମାନେ, ଚାଲନ୍ତୁ ଆଜି ଜାଣିବା ଦେହରେ କେଉଁ ଲକ୍ଷଣମାନ ରହିଲେ ଆପଣମାନେ ନର୍କକୁ ଯାଇଥାନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଗରୁଡ଼ ପୁରାଣ ଅନୁଯାୟୀ ଭଗବାନ ଶ୍ରୀକୃଷ୍ଣ ଗରୁଡ଼କୁ ପ୍ରାଣୀଙ୍କ ଏପରି ଲକ୍ଷଣ ବିଷୟରେ କହିଛନ୍ତି, ଯାହା ଯଦି ଜଣେ ବ୍ୟକ୍ତିଠାରେ ଦେଖାଯାଏ, ତେବେ ସେ ନର୍କ ଯନ୍ତ୍ରଣା ଭୋଗି ଆସିଛି ବୋଲି ଜଣା ପଡ଼ିଥାଏ। ଗରୁଡ଼ ପୁରାଣ ହିନ୍ଦୁ ଧର୍ମର ଏକ ପ୍ରାଚୀନ ଗ୍ରନ୍ଥ ଅଟେ, ଯେଉଁଥିରେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼କୁ ଜୀବନ ମୃତ୍ୟୁ ସମ୍ବନ୍ଧୀୟ ଅନେକ ରହସ୍ୟ ବିଷୟରେ କହିଥିଲେ, ତାହା ଏଥିରେ ବର୍ଣ୍ଣିତ ଅଛି। ତେବେ ସେଥିରେ ନର୍କ ଯନ୍ତ୍ରଣା ଭୋଗିବାର ଏବଂ ମନୁଷ୍ୟର ପୁନର୍ଜନ୍ମ ବିଷୟରେ ବର୍ଣ୍ଣିତ ହୋଇଛି। ବାସ୍ତବରେ ଯେଉଁ ପାପ କର୍ମ କରିଥାଏ ମଣିଷ, ତାକୁ ନର୍କରେ ଯନ୍ତ୍ରଣା ନିଶ୍ଚୟ ଭୋଗିବାକୁ ପଡ଼ିଥାଏ। ତେବେ ନର୍କ ଯନ୍ତ୍ରଣା ଭୋଗିବା ପରେ ବ୍ୟକ୍ତିକୁ ନିଜ ପାପର ପ୍ରାୟଶ୍ଚିତ ପାଇଁ ଆଗାମୀ ଜନ୍ମ ନେବାକୁ ପଡ଼ିଥାଏ, ଯେଉଁ ଜନ୍ମରେ ସେ କିଛି ଭଲ କାମ କରି ଭଗବାନଙ୍କୁ ପ୍ରସନ୍ନ କଲେ ମୃତ୍ୟୁ ପରେ ମୋକ୍ଷ ପ୍ରାପ୍ତ ହୋଇଥାଏ ଏବଂ ଆଉ ନର୍କକୁ ଯିବାକୁ ପଡ଼ିନଥାଏ। ତେବେ ଜନ୍ମ ପରେ ମନୁଷ୍ୟ ଶରୀରର କିଛି ଏପରି ଚିହ୍ନ ଥାଏ, ଯାହାକୁ ଦେଖି ମନୁଷ୍ୟ ନିଜ ନର୍କର ଯନ୍ତ୍ରଣା ଦଣ୍ଡ ବିଷୟରେ ଜାଣିପାରିବ, ଯାହା ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବୁ। ତେବେ ଭଗବାନ ଶ୍ରୀକୃଷ୍ଣ ଅନୁଯାୟୀ ଯେଉଁ ବ୍ୟକ୍ତି ଜନ୍ମ ପରେ ଅନେକ ପାପ କର୍ମ କରିଥାଏ ଏବଂ ତାହାର ପ୍ରାୟଶ୍ଚିତ ମଧ୍ୟ କରିନଥାଏ, ତେବେ ତାକୁ ନର୍କଦଣ୍ଡ ଭୋଗିବାକୁ ପଡ଼ିଥାଏ। ନର୍କରେ ତାର ପାପ କର୍ମ ଆଧାରରେ ହିଁ ଦଣ୍ଡ ମିଳିଥାଏ। ସେହି ଦଣ୍ଡ ଏକ ଅବଧି ରହିଥାଏ। ଅବଧି ସରିବା ପରେ ତାକୁ ପୁଣି ଥରେ ପ୍ରାୟଶ୍ଚିତ ପାଇଁ ମନୁଷ୍ୟ ଜନ୍ମ ମିଳିଥାଏ। ପ୍ରଥମ ଲକ୍ଷଣ, ଯଦି କୌଣସି ମନୁଷ୍ୟ ପୂର୍ବ ଜନ୍ମରେ ଅସତ୍ୟବାଦୀ ହୋଇଥାଏ, ଅର୍ଥାତ୍ ମିଛ କହି ଧନ କମାଇଥାଏ, ତେବେ ତାକୁ ନର୍କରେ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଆଉ ଯେତେବେଳେ ସେହି ବ୍ୟକ୍ତି ପୁଣି ଥରେ ଜନ୍ମ ନେଇଥାଏ, ତେବେ ତାର ବାଣୀରେ ଦୋଷ ରହିଥାଏ, ଅର୍ଥାତ୍ ସେ ଖନା ହୋଇ ଜନ୍ମ ହୋଇଥାଏ। ଦ୍ୱିତୀୟ ଲକ୍ଷଣ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ ନିଷ୍ପାପ ପଶୁଙ୍କ ଉପରେ ଅତ୍ୟାଚାର କରିଥାଏ, ସେ ମଧ୍ୟ ନର୍କକୁ ଯାଇଥାଏ। ଏହି ଜନ୍ମରେ ସେ ମୂକ ହୋଇ ଜନ୍ମ ନେଇଥାଏ। ତୃତୀୟ ଲକ୍ଷଣ, ପୂର୍ବ ଜନ୍ମରେ ଯଦି କୌଣସି ମଣିଷ ଅକାରଣରେ କାହାରି ହତ୍ୟା କରିଥାଏ, ତେବେ ସେ ନର୍କକୁ ଯାଇଥାଏ। ସେ ଆଗାମୀ ଜନ୍ମରେ ଛଉ ରୋଗର ଗ୍ରାସିତ ହୋଇ ଜନ୍ମ ନେଇଥାଏ। ଚତୁର୍ଥ ଲକ୍ଷଣ, ମଦ୍ୟପାନ କରୁଥିବା ବ୍ୟକ୍ତି ନର୍କକୁ ଯାଇଥାଏ। ନର୍କଦଣ୍ଡ ପରେ ଆଗାମୀ ଜନ୍ମରେ ତାର ଦାନ୍ତ ଅସୁନ୍ଦର ହୋଇଥାଏ। କାହାକୁ ଦାନ୍ତ ସମ୍ବନ୍ଧୀୟ ରୋଗ ମଧ୍ୟ ହୋଇଥାଏ। ପଞ୍ଚମ ଲକ୍ଷଣ, ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ ଧନ କିମ୍ବା ଟଙ୍କା ଚୋରି କରିଥାଏ, ତାକୁ ଆଗାମୀ ଜନ୍ମରେ ବିକୃତ ଶରୀର ମିଳିଥାଏ। ଏହା ବ୍ୟତୀତ ନଖ ତେଢ଼ାମେଢ଼ା ମଧ୍ୟ ହୋଇଥାଏ। ଷଷ୍ଠ ଲକ୍ଷଣ, ଯେଉଁ ମନୁଷ୍ୟ ପୂର୍ବ ଜନ୍ମରେ ଗୁରୁଙ୍କ ଅପମାନ କରିଥାଏ ଏବଂ ଗୁରୁଙ୍କ ସ୍ତ୍ରୀଙ୍କ ସହିତ ଶାରୀରିକ ସମ୍ବନ୍ଧ ବନାଇଥାଏ, ସେ ଆଗାମୀ ଜନ୍ମରେ ଚର୍ମ ରୋଗରେ ପୀଡ଼ିତ ହୋଇ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେଇଥାଏ। ସାତ ଲକ୍ଷଣ ମାନେ ସପ୍ତମ ଲକ୍ଷଣ, ଯେଉଁ ବ୍ୟକ୍ତି ପୂର୍ବ ଜନ୍ମରେ ଦାନ ଧର୍ମ କରିନଥାଏ, ସେ ଆଗାମୀ ଜନ୍ମରେ ଅତ୍ୟନ୍ତ ଦରିଦ୍ର ହୋଇ ଜନ୍ମ ନେଇଥାଏ ଆଉ ତାର ଜୀବନ ବହୁତ କଷ୍ଟଦାୟକ ହେଇଥାଏ। ଲକ୍ଷ୍ମୀ ଓ ସ୍ୱୟଂ ବିଷ୍ଣୁ ତାଠାରୁ ଦୂରେଇ ରହିଥାନ୍ତି। ତା ଦିନ ବହୁତ ଦୈନନ୍ଦିନ ଜୀବନ ବହୁତ କଷ୍ଟରେ ବିତିଥାଏ। ବନ୍ଧୁଗଣ, ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ମନକୁ ନିଶ୍ଚିନ୍ତ ଛୁଇଁଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଛି, ଆପଣଙ୍କର ବହୁମୂଲ୍ୟ ମତାମତ ଆପଣମାନେ ନିଶ୍ଚିନ୍ତ ଜଣେଇବେ। ଯାହା ମୁଁ କହୁଛି, ଯାହା ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ କହିଲି, ତାହାର କେତେ ସତ୍ୟତା ଆପଣମାନେ ଜାଣିଛନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ମୋ ଚ୍ୟାନେଲକୁ ଜମା ବି ଭୁଲିବେନି। ନୂଆ ନୂଆ ପୋଷ୍ଟ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ମା ମଙ୍ଗଳା।